ରାଧେ କୃଷ୍ଣ ରାଧେ କୃଷ୍ଣ। ଆଜି ହେଉଛି ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଏବଂ ଗୁରୁ ପୂର୍ଣ୍ଣିମା। ଏହି ଦିନରେ ଆପଣମାନଙ୍କୁ ବୁଦ୍ଧ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭକାମନା। ଆପଣଙ୍କ ଜୀବନରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ହେଉ ଏବଂ ସୁଖ ସୌଭାଗ୍ୟ ଧନ ସମୃଦ୍ଧି ଓ ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହେଉ। ଆଜି ଗୋମାତାଙ୍କୁ ଏପରି ଏକ ଜିନିଷ ଖୁଆନ୍ତୁ, ଖୁଆଇବାର ଉପାୟ ନେଇ ଆସିଛି ମୁଁ, ଯେଉଁଟାକି ଆପଣ ସମସ୍ତେ କରିପାରିବେ ଏବଂ ଏହି ଉପାୟ କରିବା ବ୍ୟତୀତ କିଛି ଛୋଟ ଛୋଟ କଥା ଅଛି। ଯଦି ଏହାକୁ ଧ୍ୟାନ ରଖିବେ ତେବେ ଆପଣଙ୍କ ଗୁରୁଗ୍ରହ ଦୃଢ଼ ହେବ ଏବଂ ଆପଣଙ୍କ ଜୀବନରେ ସବୁ ପ୍ରକାର ସଫଳତା ଆସିବ। ଆଜି ମେ ମାସ 7 ତାରିଖ, ବୈଶାଖ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। ଏହି ତିଥିରେ ଏହି ଉପାୟ ସବୁ କରିପାରିଲେ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଶ୍ରୀହରି ବିଷ୍ଣୁଙ୍କର ଅନନ୍ତ କୃପା ମଧ୍ୟ ହେବ। ଯେତେବେଳେ ଶ୍ରୀ ବିଷ୍ଣୁ ଶ୍ରୀକୃଷ୍ଣଙ୍କର ଅବତାର ନେଇଥିଲେ ସେତେବେଳେ ସେ ଗାଈଙ୍କର ସେବା କରୁଥିଲେ ଏବଂ ସମସ୍ତ ମାନବ ସମାଜକୁ କହିଥିଲେ ଯେ ଗାଈ, ଗୁରୁ, ମନ୍ଦିର ଇତ୍ୟାଦିରେ ସେବା କରିବା ଦ୍ୱାରା ଜୀବନରେ କେତେ ପ୍ରକାର କଷ୍ଟରୁ ମୁକ୍ତି ମିଳିଥାଏ। ଜୀବନରେ ଯେତିକି ସଂଘର୍ଷ ଆସିଥାଏ ଆମେ ତାହାକୁ ପାର କରିଦେଇଥାଉ। ଯେପରି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ଜୀବନରେ ମହାଯୋଗୀ ହୋଇ ମଧ୍ୟ ଯେଉଁ ପ୍ରକାର କର୍ମ କରିଛନ୍ତି ଓ ସମସ୍ତଙ୍କର ପ୍ରେରଣାର୍ଥୀ ହୋଇଛନ୍ତି, ସେହିପରି ଆପଣମାନେ ବି ଆପଣଙ୍କର ମନକୁ ଶାନ୍ତ ରଖି ଶ୍ରୀକୃଷ୍ଣ ଭଗବାନଙ୍କୁ ଧ୍ୟାନ କରି ଶ୍ରୀହରି ବିଷ୍ଣୁଙ୍କର ଆରାଧନା କରି ଏହି ଛୋଟ ଉପାୟଟି ଅବଲମ୍ବନ କରନ୍ତୁ ଏବଂ ସବୁବେଳେ ଗାଈ ଗୋରୁଙ୍କର, ମନ୍ଦିରର ଏବଂ ଆପଣଙ୍କ ଘରେ ପିତାମାତାଙ୍କର ସେବା କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ଏପରି ଉପାୟ କହିବି ଯାହା ଆପଣମାନେ ଜାଣିନାହାନ୍ତି। ସାଙ୍ଗମାନେ, ଏହି ଉପାୟଟି ବହୁତ ଛୋଟ ଅଟେ। ଗୁରୁବାରର ପୂର୍ବ ଦିନ ରାତିରେ ଆପଣଙ୍କର ସାମର୍ଥ୍ୟ ଅନୁସାରେ 1 ମୁଠା ବା 2 ମୁଠା ଡାଲି ଚଣାକୁ ଭିଜାଇ କରି ରଖିବେ। ତା ପରଦିନ ସକାଳେ ପୂଜା ସାରି ଏହି ଚଣା ଡାଲିକୁ ଓ ଗୁଡ଼କୁ ମିଶ୍ରଣ କରି ତାକୁ ମିଠାର ଆକୃତି କରି ଗାଈକୁ ଖୁଆଇଲେ ପୁଣ୍ୟ ଲାଭ ହୁଏ। ଏଥିଲାଗି ଜୀବନରେ ଯେତେ କଷ୍ଟ ଚାଲିଛି, ଚାକିରି, ଧନ ସମ୍ପତ୍ତି, ମାନ ସମ୍ମାନ, ସବୁ ପ୍ରକାର କଷ୍ଟ ଦୂର ହୋଇଯିବ। ଯେତେବେଳେ ଆପଣ ଗାଈମାନଙ୍କୁ ଖୁଆଉଥିବେ ତାର ପିଠିକୁ ଆଉଁସି ଦେବେ। ଯାହା ଘରେ ଡାଲି ଓ ଗୁଡ଼ ନାହିଁ ସେମାନେ ଆଳୁ ଓ ହଳଦୀ ନେଇପାରିବେ। ଆଳୁକୁ ମଝିରୁ 2 ଖଣ୍ଡ କରି ଯେଉଁଠାରେ ଆଳୁର ଧଳା ଅଂଶ ଥାଏ ସେଠାରେ ଟିକେ ହଳଦୀ ଲଗାଇବେ ଏବଂ ଜମା ଭୁଲିବେ ନାହିଁ ଓಂ ନମଃ ଭଗବତେ ବାସୁଦେବାୟ ମନ୍ତ୍ର କିମ୍ବା ଓಂ ନମଃ ନାରାୟଣାୟ ମନ୍ତ୍ର ଉଚ୍ଚାରଣ କରି ହଳଦୀ ଲଗାଇବେ। ଏହି ସମୟରେ ଠାକୁରଙ୍କ ଉପରେ ଭକ୍ତି ଓ ବିଶ୍ୱାସ କରିବା ଦରକାର। ସାଙ୍ଗମାନେ, ଯେପରି ଆମେ ଗୋମାତାଙ୍କର ସେବା କରି ବିଷ୍ଣୁ ଭଗବାନଙ୍କୁ ପ୍ରସନ୍ନ କରି ଆଶୀର୍ବାଦ ପ୍ରାପ୍ତି କରୁ, ସେହିପରି ଆପଣମାନେ କରିପାରିବେ। ଏହି ଆଳୁକୁ ଆପଣ ଏହାପରେ ଖୁଆଇବେ। ଏହି ଉପାୟକୁ ଦିନରେ ଯେକୌଣସି ସମୟରେ କରିପାରିବେ। ଦେଖିବାରେ ଏବଂ ଶୁଣିବାରେ ଏହା ଛୋଟ ଉପାୟ ଅଟେ ଏବଂ ଭଲ କାର୍ଯ୍ୟକାରୀ ଅଟେ। ଯେଉଁମାନଙ୍କ ଜୀବନର କଷ୍ଟ ଅଛି, ଚାକିରି ନାହିଁ, ବିବାହର ଅସୁବିଧା ହେଉଛି, ଯାହାର ସନ୍ତାନ ସମ୍ବନ୍ଧ ଜନିତ ଅସୁବିଧା ହେଉଥିବ, ଗୋମାତା ତାଙ୍କର ସବୁ ପ୍ରକାର କଲ୍ୟାଣ କରିବେ। ଆପଣ ସମସ୍ତେ ଜାଣିଥିବେ ଗୋମାତାଙ୍କ ଭିତରେ 33 କୋଟି ଦେବାଦେବତୀଙ୍କ ବାସସ୍ଥଳୀ ଅଟେ। ଯେଉଁ ଲୋକମାନେ ଜୀବନ ସାରା ଚାହାନ୍ତି ସେମାନେ ନିଜ ପାଖରେ ପଇସା ସଞ୍ଚୟ କରି ରଖିବେ ବୋଲି, ସେମାନେ ଜୀବନରେ ଗାଈ ସେବାର କୌଣସି ଏକ ସଂକଳ୍ପ ନେଇ ଗାଈ ସେବା ଅବଶ୍ୟ କରିବା ଦରକାର। କାରଣ ଯେବେ ଆପଣ ଗୋ ସେବା କରନ୍ତି ସେତେବେଳେ ଆପଣଙ୍କର ଗୁରୁ ଗ୍ରହ ଦୃଢ଼ ହୋଇଥାଏ ଏବଂ ଆପଣଙ୍କ ପାଖରେ ଧନ ସମ୍ପତ୍ତିର ସଞ୍ଚୟ ହୋଇଥାଏ। ଚାଲନ୍ତୁ ଜାଣିବା ଏହି ପୂର୍ଣ୍ଣିମାର କିଛି ବିଧି କଥା। ଆଜି ହେଉଛି ବଡ଼ ଗୁରୁବାର, ଯାହାକି ମେ 7 ତାରିଖ 2020 ମସିହା, ବୈଶାଖ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। ଆପଣ ଏହି ଦିନରେ ଅଶ୍ୱତ୍ଥ ଗଛ ପାଖକୁ ଯାଇ ଦେଶୀ ଘିଅର ଏକ ଦୀପ ପ୍ରଜ୍ୱଳନ କରିବେ, କାରଣ ଅଶ୍ୱତ୍ଥ ଗଛର ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏବଂ ସନ୍ଧ୍ୟା ସମୟରେ 4ଟାରୁ 7ଟା ମଧ୍ୟରେ ଘରର ତୁଳସୀ ମନ୍ଦିରରେ ଦେଶୀ ଘିଅର ଦୀପ ଜଳାନ୍ତୁ। ଏହି 2ଟି କାମ କରିବା ଦ୍ୱାରା ବିଷ୍ଣୁ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। କାରଣ ବିଷ୍ଣୁ ଭଗବାନ ନିଜେ କହିଛନ୍ତି ଯେ ସେ ଅଶ୍ୱତ୍ଥ ଗଛରେ ବାସ କରନ୍ତି ଏବଂ ତୁଳସୀ ତାଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଏହି 2ଟି ବୃକ୍ଷର ପୂଜା କରିଲେ ଆପଣଙ୍କର ବହୁଗୁଣ ପୁଣ୍ୟର ଲାଭ ହେବ। ଆହୁରି ଏକ ଛୋଟ ଉପାୟ ଅଛି,
ଯଦି ଏହାକୁ ଆପଣମାନେ କରିପାରିବେ ତେବେ ସତରେ ଆପଣ କୌଣସି ସଂଘର୍ଷ ଭିତରେ ଗତି କରୁଥାନ୍ତି ତେବେ ଏହି ବିପତ୍ତିରୁ ଅଥବା ଏହି ସଂଘର୍ଷର ପରିମାଣ କମ୍ ହୋଇଯିବ। ଯେତେବେଳେ ଆପଣ ଅଶ୍ୱସ୍ଥ ଗଛ ମୂଳରେ ଦୀପ ଲଗାଇବେ ସେତେବେଳେ ଟିକେ ଅଟା ସହ ଚିନି କିମ୍ବା ମିଶ୍ରି ଏକ ଡିବାରେ ଗଳେଇ କରି ରଖିବେ। ଯେଉଁଠାରେ ଆପଣ ଦୀପ ରଖିଥିବେ ଅଶ୍ୱସ୍ଥ ଗଛର ଆଖପାଖରେ ଏହି ଗୁଣ୍ଡକୁ ରଖିବେ, କାରଣ ସେଠାରେ ବିଭିନ୍ନ ପ୍ରକାର ପିମ୍ପୁଡ଼ିର ଘର ହୋଇଥାଏ ଏବଂ ସେହି ପିମ୍ପୁଡ଼ିମାନଙ୍କୁ ଭୋଜନ ଦେଲେ ଜୀବନରେ କଷ୍ଟ ଆସିନଥାଏ, କେବଳ ସୁଖ ମିଳିଥାଏ। ଏହାଛଡ଼ା ସାଙ୍ଗମାନେ ଆହୁରି ଏକ ଛୋଟ ଉପାୟ ଅଛି। ଆପଣ ସମସ୍ତେ କର୍ପୂର ଦେଖିଥିବେ। ଯେଉଁମାନଙ୍କୁ ଲାଗୁଛି ଯେ ସେମାନଙ୍କର ଜୀବନସାଥୀ ସଙ୍ଗେ ତାଙ୍କର ପଟୁ ନାହିଁ ବା ମିଶୁନାହାନ୍ତି, ସେମାନଙ୍କ ଘରେ ଝଗଡ଼ା ହେଉଛି, ତେଣୁ ଏହି ଦିନରେ ଘରେ ରାତିରେ କର୍ପୂରକୁ ଜଳାଇବେ। ଯଦି ହୋଇପାରେ ଆପଣଙ୍କର ବେଡ଼ରୁମ୍ରେ ଜଳାଇବେ। ଏହି ଉପାୟକୁ ଅବଲମ୍ବନ କରିବା ଦ୍ୱାରା ଆପଣଙ୍କର ସମ୍ପର୍କ ନିବିଡ଼ ହୋଇଥାଏ। ଆପଣଙ୍କ ଘରେ ଖୁସି ହେଉ ବୋଲି ଆପଣ ଚାହାନ୍ତି, ତେବେ ଏହି ଛୋଟ ଛୋଟ ଉପାୟକୁ ଅବଲମ୍ବନ କରି ବଡ଼ ବଡ଼ ଲାଭ ଉଠାଇ ପାରନ୍ତି।